ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2024 ବର୍ଷର ବାର୍ଷିକ ରାଶିଫଳ ଓ ଦୂରଦୃଷ୍ଟି ଓଡ଼ିଆ ଦ୍ୱାରା ପ୍ରସ୍ତୁତ ଆପଣଙ୍କର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 2024 ନୂତନ ବର୍ଷ ଆପଣମାନଙ୍କ ଜୀବନକୁ ସୁଖ ସମୃଦ୍ଧି ପ୍ରଦାନ କରୁ। ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କର କୁସୁମିତ ହେଉ, ଚଲାପଥରେ ପୁଷ୍ପବୃଷ୍ଟି ହେଉ ଏବଂ କଣ୍ଟକିତ ପଥ ଦୂର ହୋଇ ଆପଣ ଯେଉଁଟାକି ପୁଷ୍ପିତ ପଥକୁ ଆପଣେଇ ନିଅନ୍ତୁ। ଦୀର୍ଘ ଜୀବନଯାପନ କାମନା କରୁଛି ଏବଂ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆପଣଙ୍କ ପାଇଁ କୋଟି କୋଟି ପ୍ରଣାମ ମଧ୍ୟ ଜଣାଉଛି। ଏବଂ ଆରମ୍ଭ କରିବା 2024 ବର୍ଷର ବାର୍ଷିକ ରାଶିଫଳ। ପ୍ରଥମେ ଜାଣିବା ଧନୁରାଶି। ଧନୁରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ କଷ୍ଟ ଥିଲା, 2024 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦେବଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଆପଣଙ୍କ ପାଇଁ 23 ମସିହାରେ ଥିଲେ ଏବଂ 24 ମସିହାରେ ଏପ୍ରିଲ ମାସ ପର୍ଯ୍ୟନ୍ତ ମଧ୍ୟ ରହିବେ। ଏବଂ ଏହି ପଞ୍ଚମ ବୃହସ୍ପତି ଆପଣଙ୍କ ପାଇଁ ବେଶ୍ ମଙ୍ଗଳମୟ, ସାଫଲ୍ୟ ମଣ୍ଡିତ ହେବ, ଅଚାନକ ଧନପ୍ରାପ୍ତି, ସୁଖ ସମୃଦ୍ଧି ଲାଭ। କିନ୍ତୁ ଶନିଙ୍କର ଅଶୁଭତ୍ୱ ସ୍ଥାନ ଆପଣଙ୍କୁ ସ୍ୱାସ୍ଥ୍ୟ ପୀଡ଼ା ଏବଂ ମରଣାତ୍ମକ ପୀଡ଼ା ଦେଲା ପରି ମଧ୍ୟ ମୁହୂର୍ତ୍ତ ସୃଷ୍ଟି କରାଇଥିଲା। ମାନସିକ ଆଘାତ ଏବଂ ଅସ୍ତ୍ରୋପଚାର ଏସବୁ ଯୋଗୁଁ ମଧ୍ୟ ଆପଣଙ୍କ ପାଇଁ ଘଟିଯାଇଥିବ। ଏବଂ ପାରିବାରିକ ଦୁଃଖ, ପିତୃମାତୃ ଅଶାନ୍ତି, ଆତ୍ମୀୟ ସ୍ୱଜନଙ୍କୁ ହରାଇବାର ଦୁଃଖ ମଧ୍ୟ କଷ୍ଟ ଦେଇଥିବ। ପ୍ରତ୍ୟେକଟି ମୁହୂର୍ତ୍ତକୁ ନେଇ ଧନୁରାଶି ପାଇଁ କିଛି ନା କିଛି ବିଭ୍ରାଟକର ପରିସ୍ଥିତି ଆପଣଙ୍କ ପାଇଁ ଥିଲା। ଏବେ କିନ୍ତୁ ମାତା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ, ଯେଉଁଟାକି କରୋନା ଭିକ୍ଷା ଆପଣଙ୍କୁ ଅଜାଡ଼ି ହେବାରେ ଲାଗିଲାଣି, ତେଣୁକରି ପଞ୍ଚମ ବୃହସ୍ପତି ଆପଣଙ୍କ ପାଇଁ ଶେଷ ପାଦରେ ଧନଧାନ୍ୟ, ଅର୍ଥ, ସୌଭାଗ୍ୟ ଏବଂ ନୂତନ କର୍ମ ପ୍ରାପ୍ତିର ଯୋଗ ସୂଚନା ଦେବେ। ନୂତନ ଗୃହ ଲାଭ, ଭୂମି ଲାଭ, ଗୃହ ନିର୍ମାଣ ଏବଂ ଜମି ଭୂମି ମଧ୍ୟ, ଯେଉଁଟା ରିଅଲ ଇଷ୍ଟେଟ୍ କାରବାରରେ ଆପଣ ମଧ୍ୟ ସଫଳତା ଲାଭ କରିପାରିବେ। ପ୍ରତ୍ୟେକଟି ସୌଭାଗ୍ୟର ଫଳ ଲାଭ ହେବ, ପିତୃମାତୃଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବେ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଜୀବନ ଶୁଭମୟ ହେବ ଏବଂ ବିଶେଷ କରି ଦେଶ, ଜାତୀୟ, ଆନ୍ତର୍ଜାତୀୟ କ୍ଷେତ୍ରରେ ଆପଣ ମାନ ସମ୍ମାନର ଅଧିକାରୀ ହେବେ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ୍ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଏଜୁକେସନ୍, ଫାଇନାନ୍ସିଆଲ୍ କ୍ଷେତ୍ରରେ, ସଫ୍ଟୱେର୍ ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ ଜବ୍ କରିଛନ୍ତି ସେମାନେ ମଧ୍ୟ ଲାଭବାନିତ ହୋଇପାରିବେ। ଓ ଭ୍ରମଣରେ ଯୋଗ ସୂଚନା ରହିଛି, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ ବନ୍ଧୁମାନଙ୍କ ଗହଣରେ ମ୍ୟାକ୍ସିମମ୍ ଏ ବର୍ଷ ସାରା ସମୟ କାଟିବେ ଏବଂ ସୁଖ ସମୃଦ୍ଧିର ସ୍ୱରୂପ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବେ। ପ୍ରେମ ବ୍ୟାପାରରେ ସଫଳତା, ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦୂରୀଭୂତ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ରାଜନୈତିକ ବାତାବରଣ ଦୃଷ୍ଟିରୁ ଆପଣଙ୍କ ପାଇଁ ମଙ୍ଗଳମୟ ଯୋଗ ରହିଛି ଏବଂ ଥାନା କୋର୍ଟ କଚେରୀ ସମସ୍ୟା ସମାଧାନ ହେବ। ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ଏବଂ ସୌଭାଗ୍ୟପୂର୍ଣ୍ଣ ମଧ୍ୟ ହୋଇପାରେ। ତଥାପି ପ୍ରାୟତଃ ଦେଖିବାକୁ ଗଲେ 2024 ବର୍ଷ ଧନୁରାଶି ପାଇଁ ମଙ୍ଗଳମୟର ବର୍ଷ ହେବ। ଶୁଭଫଳ ତ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣ ଏ ବର୍ଷ ସାରା ଗୁରୁବାର ଦିନ ମଥାରେ ହଳଦୀ ଚନ୍ଦନ ମିଶ୍ରିତ ଟିପ ଲଗାଇ ହଳଦିଆ ବସ୍ତ୍ର ପରିଧାନ ପୂର୍ବକ ଲକ୍ଷ୍ମୀ ନାରାୟଣଙ୍କ ଚରଣାରବିନ୍ଦରେ ହଳଦିଆ ପୁଷ୍ପ ଦାନ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ, ଯେକି ବର୍ଷଟି ଆପଣଙ୍କ ପାଇଁ ବେଶ୍ ମଙ୍ଗଳମୟ ସତ୍ତ୍ୱେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖକର ହେବ। ଦର୍ଶକ ବନ୍ଧୁ, ଏ ଥିଲା 2024 ବର୍ଷର ବାର୍ଷିକ ରାଶିଫଳ ଧନୁରାଶିର, ଆପଣମାନେ ଶୁଣିନେଲେ। ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତା ସହିତ ଆପଣଙ୍କର ଯେଉଁଟା ଯାହା ବି କିଛି ମତାମତ ଜଣାଇବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, 2024 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ମଧୁରମୟ ହେଉ ଏବଂ ବିଶେଷ କରି ପ୍ରତ୍ୟେକଟି କଣ୍ଟକିତ ପଥ ଦୂର ହୋଇ ପୁଷ୍ପର ପଥକୁ ଆପଣ ଅବଲମ୍ବନ କରନ୍ତୁ। ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ଜୀବନଯାପନ ସହିତ ଯେଉଁଟାକି 2024 ବର୍ଷଟି ଆପଣଙ୍କ ପାଇଁ ବେଶ୍ ମଙ୍ଗଳମୟ ହେଉ, ଏତିକି କାମନା କରିବା ସ୍ୱରୂପ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।